ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଗୁରୁବାର। ଗୁରୁବାର ଯେହେତୁ ଆମର ଆଜି ପରିବା ବି କିଛି ନଥିଲା ରୁମ୍ରେ, ଆଜି ମାର୍କେଟ ବି ଥିଲା। ଆଙ୍କ ବାବା ସବୁବେଳେ ଯାଆନ୍ତି, ନେଇ ଆସନ୍ତି ସବୁବେଳେ ପରିବା ମଣ୍ଡିରୁ। କିନ୍ତୁ ଏବେ କିଛି ଦିନ ହେବ ତାଙ୍କର ଲେଟ୍ ହେଉଛି ଆସିବାଟା। ସେଥିପାଇଁ ଆମେ ଆଜି କିଛି କିଛି ପରିବା ନେବା ପାଇଁ ଆସିଥିଲୁ। ସନ୍ଧ୍ୟାବେଳକୁ ବି ଆସିବାର ଅଛି। ତ ଆମେ ଆସିଲା ପରେ ଟ୍ରାଫିକ୍ ଏତେ ଥିଲା ନା, ଆମେ ଯେବେ ବି ଆସୁ ଟ୍ରାଫିକ୍ ପାଖରେ ସବୁଦିନେ ରହିଥାଉ। କ'ଣ କେଜାଣି, 8 ବର୍ଷ ହେଇଗଲାଣି, ଆମେ ସେଇ ଜାଗାରେ ହିଁ ସବୁବେଳେ ରହିଥାଉ ଯେବେ ବି ଆସୁ। ଆସିଲା ପରେ ଆମେ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଫଳ ବି ଆଣିକିନା ଆସିଥିଲୁ। ଜିନିଷ ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ମୋତେ ମିଳିଯାଇଥିଲା ଛୋଟ ଛୋଟ କରିକିନା। ତାକୁ ମୁଁ ଆଣିକିନା ଆସିଥିଲି। ଯାହା ଘରେ ଝିଅ ଥିବ ନା, ଏସବୁ ଜିନିଷ ସେଇଟା ସମସ୍ତଙ୍କ ଘରେ ଥାଏ। ଯେହେତୁ ମୋ ଝିଅ ନୁହଁ, ମୋର ପୁଅଟାଏ, ତ ମୁଁ ମୋ ନିଜ ପାଇଁ ହିଁ ନେଇ ଆସିଥିଲି। ମୁଁ ତ ଏତେ ସଜ ହେବା ପାଇଁ ଭଲ ପାଏ ନା, ଫିର୍ ବି ମୋତେ ଛୋଟ ଛୋଟ ଜିନିଷ ସବୁ ପସନ୍ଦ। ମୁଁ ସେଥିପାଇଁ ନେଇ ଆସିଥିଲି। କେତେ କ୍ୟୁଟ୍ ଲାଗୁଛି! ସେଥିରେ ବି ମୁଁ କିଛି କିଛି କାଚ ଜିନିଷ ଆଣିଥିଲି। ମୋ ପୁଅକୁ ତାକୁ ଭାଙ୍ଗିବା ପାଇଁ ଜମା ଟାଇମ୍ ହିଁ ଲାଗିଲାନି। ଏଇ ଯେଉଁଟାକୁ ନା, ମୋ ପୁଅ କ'ଣ କରିଛି, ଗୋଟେ ମିନିଟ୍ରେ ବି ଭାଙ୍ଗିଦେଲା। ତାକୁ ଗୋଟେ ଜିନିଷ ମାଗ, ସେ ଫଟକିନା ହିଁ ଫିଙ୍ଗି ଦେଉଛି। ତ ଏଇ ଜିନିଷଟା ଆସିକିନା ମୁଁ ତାକୁ ୟୁଜ୍ ବି କରିପାରିଲିନି, ସିଏ ଗଲା। ବାଟରେ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପୁରା ମିଳିଗଲା ଆମକୁ ଫଳ। ଆମେ ମୋ ପୁଅର ବି ନଥିଲା, ସରିଯାଇଥିଲା, ଆମେ ତାକୁ ଆଣିକିନା ଆସିଲୁ। ଆଉ ଏତେ ରେଟ୍ ଥିଲା, ସେଉ ପାଖାପାଖି 180, ମାନେ ଯିଏ ଭଲ ଟିକେ ଥିଲା ନାଇଁ, ତାକୁ 260 ପାଖାପାଖି ଏମିତି କିଛି ଥିଲା। ଫଳ କିଛି ଆଣିଲୁ, ପନିପରିବା କିଛି ଆଣିକିନା ଆମେ ଘରକୁ ପଳେଇ ଆସିଥିଲୁ। ଆଉ ମୋ ପୁଅ ସେଠି ଏତେ ଖୁସି ହେଇଯାଇଥିଲା, ଯିଏ ପରିବା ବିକୁଛନ୍ତି ସେ ଦିଦିଙ୍କ ସାଙ୍ଗରେ ବହୁତ ମିସିଂ ହେଇଯାଇଥିଲା। କଥାବାର୍ତ୍ତା ସବୁ ଭଲ ଥିଲା। ଆସିଲା ବେଳକୁ ଭୋକ ବି ମୋତେ ହେଇଯାଇଥିଲା। ଗୁରୁବାର ମୁଁ ଯେହେତୁ କିଛି ବାହାରେ ବି କିଛି ଖାଇପାରିବିନି। ମୁଁ ଯେଉଁ ଜିନିଷଟା ମନ କରିକି ବି ଯାଇଥିଲି, ସେ ଜିନିଷଟା ନଥିଲା ହିଁ ସେଠୁ। ତାପରେ କିଛି କେକ୍ ଆଣିକିନା ଆମେ ଏଠୁ ପଳେଇ ଆସିଥିଲୁ। ଡେରି ବି ବହୁ ହେଇଯାଇଥିଲା, 11ଟା 11:30 ପାଖାପାଖି ହେଇଯାଇଥିଲା। ଆସିଲା ବାଟରେ ମୋ ପୁଅ ଏଇ ଯେଉଁ ମଙ୍କି ଝୁଲୁଛି ଦେଖିକିନା ଏତେ ଖୁସି ହେଇଯାଇଥିଲା। ସେ ମଙ୍କିକୁ ଆମେ ଆଣିକିନା ହିଁ ଆସିଲୁ। ଏତେ କାନ୍ଦ ଜିଦ୍ଦି କରିକିନା ଲାଷ୍ଟକୁ ଆମେ ସେ ମଙ୍କି ଆଣିକିନା ଆସିଲୁ। ଯେମିତି ତାକୁ ରୁମ୍କୁ ଆଣିକିନା ଆସିଛୁ, ତା ସ୍ପ୍ରିଙ୍ଗଟାକୁ ଟାଣିକିନା ତାକୁ ସରେଇ ଦେଲା। ମାନେ ଆମର ଆସିବ ମାନେ କିଛି ନା କିଛି ଆମର ଫିଙ୍ଗା ଦଳା ହବା କଥାଟା ହବ। ଏଇ ବ୍ଲାକ୍ ମଙ୍କିଟା ହିଁ ଆମେ ଆଣିକିନା ଆସିଥିଲୁ। ବହୁତ ସୁନ୍ଦର ଲାଗୁଥିଲା। ଆସିଲା ପରେ ଜଲ୍ଦି ଆମେ ରୋଷେଇ କରିକିନା ଖାଇ ଦେଇଥିଲୁ। ଆଉ ଆମ ଓଡ଼ିଶାର ଜଣେ ଆସିଥିଲେ ଭାଇ, ସେ ମିକ୍ସଚର ଆଣିକିନା ଆସିଥିଲେ। ଆଙ୍କ ବାବା ଯାଇକିନା ଆଣିକିନା ଆସିଥିଲେ। ହେଲେ ଆଙ୍କ ବାବା ଆଉ ମୁଁ ଯାଉଣୁ ଆସୁଣୁ ସେ ମିକ୍ସଚର ଚୋବେଇବା ପରେ ରହିଛୁ। 5 ମିନିଟ୍ ହବ ଆସିଥିଲା ମିକ୍ସଚର, ଆମେ କିନ୍ତୁ ଦୁଇ ତିନି ଥର ଆଙ୍କର ମୋର ଖାଇ ଦେଇଛୁ। ଖାଇକିନା ମୁଁ ତାଙ୍କୁ କହୁଥିଲି ଯେ ଇଏ ମିକ୍ସଚର ବେଶୀ ଦିନ ଯିବନି, ଭଲ ବି ଲାଗୁନି। କିନ୍ତୁ ତା ବାବା କହୁଥିଲେ ଯେ ଭଲ ଲାଗୁନି, କିନ୍ତୁ ପାଞ୍ଚ ଛଅ ଥର ଖାଇସାରିଲୁଣି। ମୁଁ କହିଲି ହଁ। ଆମର ଆଜି ଖାଇବାରେ ଆଜି ଭାତ, ଡାଲି, ଆଉ କିଛି ଏମିତି ହେଇଥିଲା, ଶାଗ, ଆଳୁ ଭର୍ତ୍ତା ଆଉ ସେ ମିକ୍ସଚର ଖାଲି ଖାଇକି ସଫା କରିଦେଇଛୁ ଆମେ। ଓଡ଼ିଶା ଜିନିଷ ଆଇଲେ କିଏ ବା ଅବା ଛାଡ଼ିବ? ଖାଇସାରିଲା ପରେ ଆମେ ମା ପୁଅ ଟିକେ ଶୋଇ ପଡ଼ିଥିଲୁ। ତାଙ୍କ ବାବା ବି 5ଟା ବେଳେ ଡ୍ୟୁଟି ପଳେଇ ଯାଇଥିଲେ। ଆଉ ଏଠି ଆର୍ୟନ କ'ଣ କରିଥିଲା ନା, ସାଇଡ଼୍ ବାଲା ଯେଉଁ ଭାଉଜ ଅଛନ୍ତି, ସେ ସବୁବେଳେ ସନ୍ଧ୍ୟାବେଳେ ଦିନ ରାତି ତାଙ୍କରି ଘରେ ହିଁ ରୁହେ। ତାପରେ ଆମେ ଆସି ଟିକେ ବସି ଚାହା ପାଣି ପିଇକିନା ଆମେ ଟିକେ ଖଟି ଚାଲିଥିଲା। ଖଟିରେ ବହୁତ କିଛି କଥା ପଡ଼ି ଆମେ ହସ ମଜା ହେଉଥିଲା, କିନ୍ତୁ ମୁଁ ରେକର୍ଡ଼ ହିଁ କାଟି ଦେଇଛି। ଆର୍ୟନ ବି ବହୁତ ମସ୍ତି କରିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ।